ଏସିବି ତ ଆମକୁ ପ୍ରଥମରୁ ଭୁଲ ହିଁ ଭୁଲ କରିଦେଇଛି, ଯାହାଫଳରେ ଜାଣିଶୁଣି ମୋତେ ଅକର୍ମଣ୍ୟ ପଙ୍ଗୁ କରିଦେଇଛି। ତେଣୁ କିଛି ଭରସା ନ ପାଇକିରି ମୁଁ ସ୍ୱାସ୍ଥ୍ୟ ବିଭାଗ ଟୁଇଟ୍ ପରେ ଆସିଥିଲି। ତେଣୁ ଯେତେବେଳେ ନା କହୁଛନ୍ତି ଭୁଲ ଅଛି, ତ ପ୍ରଥମେ ନା ଯିବି ଠିକ୍ କରିବା ପାଇଁ। ରାଜ୍ୟର ଏକ ବଡ଼ ମେଡିକାଲ ବିରୋଧରେ ସାଂଘାତିକ ଅଭିଯୋଗ, ଟଙ୍କା ନଥିବାରୁ ମେଡିକାଲରୁ ମେଡିକାଲ ବୁଲୁଛନ୍ତି ରୋଗୀ, ପଙ୍ଗୁ କରିଦେଲା ଏସିବି। ବିଏସ୍କେୱାଇ କାର୍ଯ୍ୟକାରୀକୁ ନେଇ ପ୍ରଶ୍ନ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକୁ ନା ଭୁଲ ପାଇଁ ଚିକିତ୍ସାକୁ ନା। ସ୍ୱାସ୍ଥ୍ୟ ବିଭାଗରେ କେଳେଙ୍କାରୀର କରୁଣ ଚିତ୍ର ଦିନକୁ ଦିନ ବେଶ ସଙ୍ଗୀନ ହେବାରେ ଲାଗିଛି, ଯାହାର ନିଶ୍ଚକ ଚିତ୍ର ବର୍ତ୍ତମାନ ରାଜଧାନୀରେ ଦେଖିବାକୁ ମିଳିଛି। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ପଙ୍କପାଳର ଦୁଷ୍ମନ୍ତ ଦାସ। ନିଜ ଗୋଡ଼ର ଚିକିତ୍ସା ପାଇଁ ବୁଲୁଛନ୍ତି ଏ ମେଡିକାଲରୁ ସେ ମେଡିକାଲ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକୁ ବି ମାନୁନାହାନ୍ତି ମେଡିକାଲ କର୍ତ୍ତୃପକ୍ଷ। ଟିକେ ନଜର ପକାନ୍ତୁ ଏ ଟ୍ୱିଟର ଉପରେ, ଯେଉଁଠି ସ୍ୱାସ୍ଥ୍ୟ ବିଭାଗକୁ ନିଜ ଚିକିତ୍ସା ପାଇଁ ଟ୍ୱିଟ୍ କରିଥିଲେ ଦୁଷ୍ମନ୍ତ, ଯାହାର ଉତ୍ତରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ମେଡିକାଲରେ ଚିକିତ୍ସା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଏହି ନିର୍ଦ୍ଦେଶକୁ କୌଣସି ମେଡିକାଲ ମାନୁନଥିବା ଅଭିଯୋଗ କରିଛନ୍ତି ଦୁଷ୍ମନ୍ତ। ଏସ୍ସିବିରେ ଚିକିତ୍ସା ନ ହେବାରୁ ଆପୋଲୋକୁ ପଠାଇଥିଲେ କର୍ତ୍ତୃପକ୍ଷ, ସେଠାରେ ମଧ୍ୟ ଚିକିତ୍ସା ନ କରି ହାଇଟେକ୍ ପଠାଇଥିଲେ, କିନ୍ତୁ ହାଇଟେକ୍ରେ ନା ଭୁଲ ପାଇଁ ଚିକିତ୍ସା କରିବାକୁ ମନା କଲେ କର୍ତ୍ତୃପକ୍ଷ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟୁଇଟ୍ କଲେ ଯେ କି ତୁମେ ଆପୋଲୋ ଆମିରି ସମ କିମ୍ସ ଏମ୍ସ ତୁମେ ଯେଉଁଠିକି ଯିବ ଫ୍ରି ଅଫ୍ କଷ୍ଟରେ ବିଏସ୍କେୱାଇରେ ତୁମର ଟ୍ରିଟମେଣ୍ଟ କରାହେବ। କିନ୍ତୁ ଆମେ ଯେତେବେଳେ ଯାଇକିରି ଆପୋଲୋରେ ପହଞ୍ଚିଲୁ, ଆପୋଲୋ ଡକ୍ଟରଙ୍କ ପରାମର୍ଶ ନେଲୁ, ସବୁ ଠିକ୍ଠାକ୍ କରିଦେବେ କହିଲେ, ସେତେବେଳେ ବିଏସ୍କେୱାଇରେ ଯାଇକିରି ବୁଝିଲା ବେଳକୁ ସେମାନେ ମନା କଲେ ଏଠି ଆଉ ହେଇପାରିବନି ତୁମର, ତ ଯେତେବେଳେ କାହିଁକି ହେବନି କହିଲେ, ଆମେ ସେ ଯେଉଁ ନମ୍ବରରେ ଦେଇଥିଲେ ଆମେ ଯୋଗାଯୋଗ କଲୁ, ସେମାନେ କହିଲେ କି ନାଇଁ ଆପୋଲୋରେ ହେଇପାରିବନି ତୁମେ ହାଇଟେକ୍ ଯାଅ। ତେଣୁକରି ଆମେ ଆସି ହାଇଟେକ୍ରେ ପହଞ୍ଚିଲୁ, ହାଇଟେକ୍ରେ ପହଞ୍ଚିଲା ପରେ ସେମାନେ କହିବା କଥା ଯେ କି ତମ ନାଁ ଭୁଲ ଅଛି, ଦୁଷ୍ମନ୍ତ ଜାଗାରେ ଦୁଷ୍ମନ୍ତ ହେଇଯାଇଛି, ଜେ ହେଇଯାଇଛି, ଡି ଜାଗାରେ ଜେ ହେଇଯାଇଛି, ତମେ ପ୍ରଥମେ ଯାଅ ଆଗ ନାଁ କରେକ୍ସନ କରିକି ଆସ, ତାପରେ ଟ୍ରିଟମେଣ୍ଟ କଥା ଦେଖିବା। ଦୁଷ୍ମନ୍ତ ଗତ ମାର୍ଚ୍ଚ ମାସ 22 ତାରିଖରେ ରାତି 9ଟା ବେଳେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଘରକୁ ଫେରୁଥିବା ସମୟରେ ଏକ ପିକଅପ୍ ଭ୍ୟାନ୍ ପଛପଟୁ ଧକ୍କା ଦେଇଥିଲା, ପରେ ପରିବାର ଲୋକେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ବାମ ଗୋଡ଼ରେ ଗଭୀର ଆଘାତ ଲାଗିଥିବାରୁ ଏସ୍ସିବିକୁ ସ୍ଥାନାନ୍ତରଣ ହୋଇଥିଲେ ଦୁଷ୍ମନ୍ତ। ମାର୍ଚ୍ଚ 23ରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ଦୁଷ୍ମନ୍ତଙ୍କ ଗୋଡ଼ର ଅସ୍ତ୍ରୋପଚାର କରାଯାଇଥିଲା। ବାମ ଗୋଡ଼ରୁ ମାଂସ କାଢି ଡାକ୍ତରମାନେ କ୍ଷତ ବିକ୍ଷତ ସ୍ଥାନରେ ଲଗାଇଥିଲେ ମାଂସ, କିନ୍ତୁ ଦିନକୁ ଦିନ ଅଚଳ ହେବାରେ ଲାଗିଲେ ଦୁଷ୍ମନ୍ତ। ପରେ ଜୁନ୍ 20 ତାରିଖରେ ଏସ୍ସିବିରେ ହୋଇଥିଲା ଦ୍ୱିତୀୟ ଅସ୍ତ୍ରୋପଚାର। ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପାଇଁ ଆଜି ସେ ଅଚଳ ହୋଇଯାଇଛନ୍ତି ବୋଲି ସେ କହିଛନ୍ତି। ଜଗତସିଂହପୁର କଲେକ୍ଟର ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ କି ତୁମର ଗୋଡ଼ ଯାହା ହେଇଛି ସବୁକିଛି ଭଲ କରାହେବ ଏସ୍ସିବିରେ, ଆଉ ତୁମକୁ ଆଡ଼ମିସନ୍ ମଧ୍ୟ ମିଳିବ। ତ ସାଙ୍ଗେ ସାଙ୍ଗେ କୁଜଙ୍ଗ ଆମ ମେଡ଼ିକାଲ ଇନଚାର୍ଜ ଆସିକି ଆମକୁ ପରାମର୍ଶ ଦେଲେ କି ତୁମେ ଯାଅ ଏସ୍ସିବିରେ, ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଭଲ କରାହେବ, ତୁମେ ରାଜି ତ? ଆମେ କହିଲୁ ହଁ ଆଜ୍ଞା ଆମେ ରାଜି, ଆମ ଗୋଡ଼ ଭଲ ହେବ। ତେଣୁକରି ପ୍ରଥମେ ଆମକୁ ନେଇ ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କଲେ, ତ ଅଧିକ ଟ୍ରିଟମେଣ୍ଟ ପାଇଁ ମୋତେ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କଲେ, କିନ୍ତୁ ଏସ୍ସିବି ମେଡ଼ିକାଲରେ ମୁଁ 2.5 ମାସ ହେଲା ଟ୍ରିଟମେଣ୍ଟ ହେଲି, ମୋତେ କୌଣସି ଟ୍ରିଟମେଣ୍ଟ କଲେନି କିମ୍ବା କୌଣସି କିଛି କଲେନି, ମୁଁ ବାଧ୍ୟ ହୋଇକିରି ସେଠାରୁ ପଳେଇ ଆସିଲି। ତ କ'ଣ କରିବୁ, ତେଣୁ ଏସ୍ସିବି ତ ଆମକୁ ପ୍ରଥମରୁ ଭୁଲ ହିଁ ଭୁଲ କରିଦେଇଛି, ଯାହାଫଳରେ ଜାଣିଶୁଣି ମୋତେ ଅକର୍ମଣ୍ୟ ପଙ୍ଗୁ କରିଦେଇଛି। ତେବେ ଦିନକୁ ଦିନ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ସାମ୍ନାକୁ ଆସୁଛି, ଯାହା ଭାତ ହାଣ୍ଡିରୁ ଦୁଷ୍ମନ୍ତ ଗୋଟିଏ ଭାତ ସଦୃଶ। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।